ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଦୋଳ ପୂର୍ଣ୍ଣିମା ଥିଲା, ତା ସହିତ ଚନ୍ଦ୍ରଗ୍ରହଣ ବି ଥିଲା। ଆଉ ସକାଳୁ ସକାଳୁ ଭାବିଲୁ ଆମେ କେଉଁଠି ଗୋଟେ ଯାଇକି ମାନେ ସମୟ ବିତାଉ, କାରଣ ଆଜି ତ ରୋଷେଇ ବନ୍ଦ ନା, ତେଣୁ କେମିତି ଆଜି ବୋର୍ ଲାଗିବ ଦିନଟି, ସେଥିପାଇଁ ଆମେ ବହୁତ ଭାବି ଭାବି ଏଇ ଜାଗାଟି ଚୁଜ୍ କଲୁ। ମାନେ ଆମେ କେଉଁଠିକି ଯାଇଥିଲୁ ଦେଖନ୍ତୁ, ଯେଉଁଠି ସନ୍ଥ ଅରକ୍ଷିତ ଦାସଙ୍କ ପୀଠସ୍ଥଳୀ, ଯାହା ଓଳାଶୁଣୀ ଗୁମ୍ଫା ନାମରେ ସାରା ଓଡ଼ିଶାରେ ପ୍ରସିଦ୍ଧ ସିଦ୍ଧପୀଠ। ସେ ଗୁମ୍ଫା ହେଉଛି ସିଦ୍ଧପୀଠ, ଅରକ୍ଷିତ ଦାସଙ୍କ ସିଦ୍ଧପୀଠ, ଯାହାକି ଅଧୁନା କଟକ, ଯାଜପୁର, କେନ୍ଦ୍ରାପଡ଼ା ସମେତ 3ଟି ଜିଲ୍ଲାରେ ଭୌଗୋଳିକ ସ୍ଥିତିରେ ଅବସ୍ଥିତ। ବର୍ତ୍ତମାନ ଆମେ ଓଳାଶୁଣୀ ଗୁମ୍ଫା ମୁଖଦ୍ୱାର ପ୍ରବେଶ କରି ଭିତରକୁ ଯାଇଥିଲୁ। ଆଜି ଯେହେତୁ ଚନ୍ଦ୍ରଗ୍ରହଣ ଥିଲା, ସାରା ମନ୍ଦିର ପରିସର ମାନେ ଜନଶୂନ୍ୟ ଲାଗୁଥିଲା, ପୁରା ସୁନସାନ ଲାଗୁଥିଲା। ତାରି ଭିତରେ ଆମେ ମନ୍ଦିରର ଚାରିପାଖ ବୁଲି ଯାଇଥିଲୁ। ଏଠି ଅରକ୍ଷିତ ଦାସଙ୍କ ପାଦୁକା ପୂଜା ହେଉଛି ସେଇ ମନ୍ଦିରରେ। ଆଉ ତାପରେ ଦେଖିଥିଲୁ କି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଆଉ ରାମ, ସୀତା, ଲକ୍ଷ୍ମଣ ଆଉ ରାଧାକୃଷ୍ଣ, ତାଙ୍କର ବଢ଼ିଆ 3D ଫଟୋ ଲାଗିଥିଲା, ସେ ବଢ଼ିଆ ଲାଗୁଥିଲା। ଏଇ ଜାଗା ହେଉଛି ଅରକ୍ଷିତ ଦାସଙ୍କ ମାନେ ସିଦ୍ଧ ଯେଉଁଠି ପାଇଥିଲେ, ସିଦ୍ଧ ହେଇଥିଲେ ସେଇ ଜାଗା। ଆଉ ଓଳାଶୁଣୀ ଗୁମ୍ଫାରେ ସେଇ ତାଙ୍କ ଅରକ୍ଷିତ ଦାସଙ୍କ ବାଣୀ ଲେଖା ହେଇଥିଲା ଯେଉଁଠି, ସେଠି ଆମେ ପଢ଼ୁଥିଲୁ। ଆଉ ଏଇଟା ହେଉଛି ତାଙ୍କ ମନ୍ଦିର ଯେଉଁଠି ପୂଜା କରାଯାଏ। ଗୁମ୍ଫା ଏକାଦଶୀରେ ତାଙ୍କର ମେଳା ହୁଏ, ବହୁତ ବଡ଼ ମେଳା, ପୃଥିବୀର କୋଣ ଅନୁକୋଣରୁ ବହୁତ ଲୋକ ଆସନ୍ତି। ଏଠି ତାଙ୍କ ପାନ୍ଥ ନିବାସ ମଧ୍ୟ ଅଛି, ସେଠି ଲୋକମାନେ ମଧ୍ୟ ରାତି ମାନେ ରୁହନ୍ତି। ଆଉ ଏଠି ପାଦ ଧୋଇକି ମନ୍ଦିରକୁ ଯିବାକୁ ପଡ଼େ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଏଠି ବଢ଼ିଆ ଜାଗାଟା। ମାନେ ତାପରେ ପରେ ଆମେ ଚାଲିଥିଲୁ ଆଉ ଗୋଟିଏ ବଢ଼ିଆ ଜାଗାକୁ, ସେଠି ସେଇ ନିକଟରେ ଥିବା ଯେଉଁ ବୌଦ୍ଧ ସଂଗ୍ରହାଳୟ ଦେଖିବା ପାଇଁ। ସେଠାରେ ମାନେ ଗେଟ୍ ପାସ୍ ଦେଇ ଆମେ ପ୍ରଥମେ ପହଞ୍ଚିଥିଲୁ ବୁଦ୍ଧ ସଂଗ୍ରହାଳୟରେ। ସେଠି ଯେହେତୁ ଆମକୁ ଭିଡ଼ିଓ କରିବା ପାଇଁ ମନା ହେଇଥିଲା, ଆମେ ଭିଡ଼ିଓ କରିନଥିଲୁ। କିନ୍ତୁ ସେଠି ସବୁ ବୁଦ୍ଧଙ୍କର ମାନେ ତାଙ୍କ ଅସ୍ଥି ଆଉ ବୌଦ୍ଧ କୀର୍ତ୍ତି ମାନେ ଭାରତ ସରକାରଙ୍କ ଦ୍ୱାରା ଅବସ୍ଥିତ ହୋଇଥିଲା, ଏହାକୁ ଦେଖିଥିଲୁ। ତାପରେ ଏଇ ଭଗ୍ନାଂଶେଷ ଯେଉଁଠି ଖନନ କରାହେଇକି ସେସବୁ ପୁନରୁଦ୍ଧାର ହେଇଥିଲା, ତାକୁ ମଧ୍ୟ ବୁଲିକି ଦେଖିଥିଲୁ। ଆଉ ଏହା ବୁଲିବା ସହିତ କିଛି ଫଟୋ ସୁଟ୍ କରିଦେଇଥିଲୁ। ଆପଣମାନେ ବୁଲିବାକୁ ଯାଆନ୍ତୁ, ବହୁତ ବଢ଼ିଆ ଜାଗା, ସେଠି ମନୋରମ ଲାଗିବ, ବହୁତ ଶାନ୍ତି ଲାଗିବ ସେ ଜାଗା। ଦେଖନ୍ତୁ କେତେ ବଢ଼ିଆ ଜାଗା।